प्रत्येक स्त्रीଙ୍କର ସମାଜରେ ଗଭୀର ପ୍ରଭାବ ରହିଥାଏ ଏବଂ ମହିଳାଙ୍କ ବିନା ପୁରୁଷମାନେ ଅଧୁରା ରହିଥାନ୍ତି। ମହିଳାଙ୍କୁ ସମାଜରେ ସର୍ବଦା ସମ୍ମାନ ଦିଆଯାଇଥାଏ, କିନ୍ତୁ ଆମ ସମାଜରେ କିଛି ଏପରି ମହିଳାଙ୍କୁ ଖରାପ ଦୃଷ୍ଟିରେ ବି ଦେଖାଯାଉଥାଏ। ଆଜି ଆମେ କିଛି ସେ ବିଶେଷ ସୂଚନା ଦେବାକୁ ଯାଉଛୁ। ଆପଣ ଏହା ସମାଜରେ ବୁଝିପାରିବେ। ତେବେ କିପରି ସ୍ତ୍ରୀଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବା ଉଚିତ, କାରଣ କିଛି ସ୍ତ୍ରୀ ଏପରି ହୋଇଥାନ୍ତି ଏହାଙ୍କ ସହ ପୁରୁଷମାନେ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବ୍ୟକ୍ତି ପାପରେ ଭାଗିଦାର ହୋଇଥାନ୍ତି। କୌଣସି ପୁରୁଷଙ୍କୁ କେବେ ହେଲେ ନିଜ ସାଙ୍ଗଙ୍କ ପତ୍ନୀଙ୍କୁ ପାପ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ମହାପାପୀରେ ଭାଗିଦାରୀ ହୋଇଥାନ୍ତି। ସାଙ୍ଗଙ୍କ ପତ୍ନୀଙ୍କ ସହ ସମ୍ପର୍କ ରଖିବା ଏହା ଏକ ମହାପାପ ହୋଇଥାଏ। ଯେଉଁ ମହିଳା ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତି ଏପରି ମହିଳାଙ୍କୁ କେବେ ହେଲେ ଖରାପ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଯେଉଁ ମହିଳା ତପସ୍ୟାରେ ଲୀନ ହୋଇଥାନ୍ତି ଏପରି ମହିଳାଙ୍କୁ ଖରାପ ଦୃଷ୍ଟିରେ ଦେଖିବା ଦ୍ୱାରା ଆପଣ ମହାପାପୀରେ ଭାଗିଦାର ହୋଇଥାନ୍ତି। ଆପଣ ବ୍ରହ୍ମହତ୍ୟା ପରି ପାପରେ ଭାଗିଦାରୀ ହୋଇଥାନ୍ତି ଏବଂ କୌଣସି ବି ପୁରୁଷଙ୍କୁ କୌଣସି ବି ଅବିବାହିତ ସ୍ତ୍ରୀଙ୍କ ସହ ସମ୍ବନ୍ଧ ରଖିବା ଅନୁଚିତ ହୋଇଥାଏ। ଏହାଦ୍ୱାରା ବି ଆପଣ ମହାପାପୀରେ ଭାଗିଦାର ହୋଇଥାନ୍ତି। ପୁରୁଷମାନେ ମହିଳାଙ୍କ ସହ ବିବାହ କରିବା ପରେ ହିଁ ଶାରୀରିକ ସମ୍ବନ୍ଧ ରଖିବା ଉଚିତ। ଶତ୍ରୁଙ୍କ ପତ୍ନୀଙ୍କ ସହ କେବେ ହେଲେ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ ଏବଂ ପାରିବେ ଯଦି ଆପଣ ଯିବା ବାଟରେ ଯଦି ଶତ୍ରୁଙ୍କ ପତ୍ନୀକୁ ଦେଖୁଥାନ୍ତି ତାଙ୍କୁ ଅଣଦେଖା କରି ଚାଲିଯିବେ। ଯଦି ଏଭଳି କରିଥାନ୍ତି ଆପଣ ପୂର୍ବ ଜନ୍ମରେ କିନ୍ନର ଜନ୍ମ ହୋଇଥିବେ, ନଚେତ୍ ପର ଜନ୍ମରେ କିନ୍ନର ଜନ୍ମ ହେଇ ପାଇବେ।